ଭାଇ ଆଜି ଓଡ଼ିଶାର ଅଷ୍ଟମୀ। ଏପଟେ ଅଷ୍ଟମୀ ଫଷ୍ଟମୀ କିଛି ନାହିଁ। ଏପଟେ ତ ନିଜ ମାମୁଁକୁ ମାମା, ଯାହାକୁ ବାହା ହେବେ ମାମା। ଏପଟେ ରାକ୍ଷୀ ବନ୍ଧନ ବି ନାହିଁ, ଏପଟେ ଅଷ୍ଟମୀ କୁଆଡ଼େ ଆସିବ? ଏଇଟା ହେଉଛି ଆମର ଚେନ୍ନାଇ କଥା କହୁଛି ଭାଇ ମୁଁ। କେମିତି ବାତ୍ୟା ହେଲା ବି ଦେଖିଥିବେ, କେମିତି ପାଣି ହେଇଛି। ଆମେ ଯେଉଁପଟେ ଅଛି ସେପଟେ ଟିକେ କମ୍ ପାଣି ହେଲା, ମେଘ ପବନ କିନ୍ତୁ ଜୋରସେ ହେଲା। ଲାଇନ୍ ରହିଲାନି 2 ଦିନ କାଳ, ଟାୱାର ପାଇଲାନି। ମୁଖ୍ୟ କଥା ହେଉଛି ଆମର ଫୋନ୍ କରିବା ପାଇଁ ଘରକୁ, ଆଉ କିଛି ବି ଆମର ଅସୁବିଧା ହେଲାନି। ଆଉ ଆଜି ହେଉଛି ଆମ ଓଡ଼ିଶାରେ ଅଷ୍ଟମୀ ପାଳିଲେ ସମସ୍ତେ। ବଡ଼ମାନେ, ସାନମାନଙ୍କର ନାହିଁ। ସାନମାନଙ୍କର କିଛି ନାହିଁ। ବେଶୀ ତ ମୁଖ୍ୟ ହେଉଛି ଝିଅ ପିଲା ଆଉ ସ୍ତ୍ରୀ ଲୋକ। ଆଉ ଆଜି ମୁଁ କମ୍ପାନୀ ଡାକିଲି ନା, ଆଜି ଅଷ୍ଟମୀ ମୁଁ ଯିବିନି। ମୁଁ ଆରେ ଅଷ୍ଟମୀ ଫଷ୍ଟମୀ କିଛି ନାହିଁ, ଆଗ କାମ। ଆମେ କ'ଣ ଅଷ୍ଟମୀ ଦେଖୁଛୁ ନା କୁମାର ପୂର୍ଣ୍ଣିମା ଦେଖୁଛୁ ନା? ଆମେ କ'ଣ ବଡ଼ ନୁହଁ? ପୁଅ ପିଲାଙ୍କର କିଛି ନାହିଁ। ଭାଇମାନେ, ଯେଉଁମାନେ ବି ଦେଖୁଥିବେ ମୋ ଭିଡ଼ିଓଟା, ପୁଅ ପିଲାଙ୍କର କିଛି ନାହିଁ, ଖାଲି ଖାଇବେ ପିଇବେ, ଘର କଥା ଚିନ୍ତା କରିବେ। ଝିଅ ପିଲା ରଜ ପାଳିବେ, ଅଷ୍ଟମୀ ପାଳିବେ, ସ୍ତ୍ରୀ ଲୋକମାନେ ସାବିତ୍ରୀ ପାଳିବେ, ମାଣବସା, ଗୁରୁବାର, ସଂକ୍ରାନ୍ତି। ଆରେ ଆମର କାହିଁ? ଆମର କିଛି ଦରକାର ନାହିଁ। ଆମେ ଖାଲି ଖାଇବୁ ପିଇବୁ, ଘର କଥା ଚିନ୍ତା କରିବୁ। ଠିକ୍ ନା ନାଇଁ ଭାଇମାନେ, କହିଲ? ଆଜି ଓଡ଼ିଶାରେ ବହୁତ ଖୁସିରେ ଯାଇଥିବ ଅଷ୍ଟମୀଟା। ଆମର ତ ଚେନ୍ନାଇରେ ବହୁତ ବର୍ଷା ହେଲା, ଲାଇନ୍ ନଥିଲା, ଲାଇନ୍ ବି ଆସିଲା, ନେଟୱାର୍କ ବି ଆସିଲା, ଘରକୁ ଟିକେ ଫୋନ୍ କଲୁ। ଆଉ ପିଲାମାନେ ସବୁ ମୋର ଭାଇ ଗାଁରେ ଅଛନ୍ତି ବାପା ମାଆଙ୍କ ପାଖରେ। ଭାଇ, ଯେଉଁମାନେ ଭିଡ଼ିଓଟା ଦେଖୁଛ, ସବସ୍କ୍ରାଇବ୍ କରିବ, କାହିଁକିନା ପୁଅ ପିଲାଙ୍କର କିଛି ନାହିଁ, ଝିଅ ପିଲାଙ୍କର ସବୁ। ଅଷ୍ଟମୀ, କୁମାର ପୂର୍ଣ୍ଣମୀ, ସ୍ତ୍ରୀ ଲୋକମାନଙ୍କର।